ଏସି ଏସି ଆସିଥିଲେ, ତାପରେ ଜିପି ନା ଆମର ବ୍ରିଜେସ୍ ଆସିଥିଲେ, ଆମର ଅଶୋକ ବାସ ଆସିଥିଲେ, ଆଉ ଇଏ ମହାନ୍ତି ସାର୍ ଆସିଥିଲେ, ସେ ମେକାନିକାଲ ଏକ୍ସପର୍ଟ ଅଛନ୍ତି, ଆଉ ବାକି ଆମର ଷ୍ଟାଫ୍ ମାନେ ବି ସବୁ ଆସିଥିଲେ ଦେଖିବା ପାଇଁ। କ'ଣ ଦେଖିଲେ ସାର୍, କ'ଣ ଅବସ୍ଥା ଅଛି? ହଁ, ଯେଉଁ ଷ୍ଟେଟା ଅଛି ସେ ଷ୍ଟେ ଦୁଇଟା ସେଇଟା ରଷ୍ଟିଂ ହେଇଯାଇଛି। ଆଚ୍ଛା ସାର୍, ଆଉ କ'ଣ ଦେଖିଲେ? ଆଉ ଅନ୍ୟ ଷ୍ଟେ ତ ଦେଖିଥିବେ ଆଉ? ହଁ, ଏପଟେ ଗୋଟେ ଦେଖିଲୁ, ସେପଟେ ଦେଖିଲୁ। ଏବେ ତ ଆମର ଟେକ୍ନିକାଲ ଟିମ୍ ଯାହା ଦେଖିଛନ୍ତି ଆମକୁ ସେ ସଜେସନ୍ ଦେବେ, ସେ ଅନୁସାରେ ଆମେ ଟେକ୍ଅପ୍ କରିବୁ ୱାର୍କ। ସାର୍ ଗୋଟେ ଆପଣ ଦେଖୁନାହାନ୍ତି, ଯେଉଁ ମେଣ୍ଟେନାନ୍ସ ରେଗୁଲାର ମେଣ୍ଟେନାନ୍ସ କଥା କୁହାଯାଉଥିଲା, ଯଦି ହେଇଥାନ୍ତା ତାହେଲେ ଏତେ ରେଗୁଲାର ମେଣ୍ଟେନାନ୍ସ ତ ଆମର ପ୍ରତିବର୍ଷ କରାହେଉଛି, କିନ୍ତୁ ଏଇଟା ଆଇରନ୍ଟା ଯେତେ ହେଲେ ରଷ୍ଟିଂ ହେବ, ଦିନେ ନା ଦିନେ ରଷ୍ଟିଂ ହେବ। ଆମେ ତ 16 ବର୍ଷ ହେଇଗଲାଣି ବ୍ରିଜ୍ଟା, ରଷ୍ଟିଂଟା ହେବ। ସାର୍, କୋଭିଡ଼ର ପିରିୟଡ଼ ଥିଲା 2 ବର୍ଷ ପାଖାପାଖି, ତା ଭିତରେ ମଧ୍ୟ ଆପଣଙ୍କୁ ବହୁତ ସମୟ ମିଳିଲା, ତା ଭିତରେ ଆପଣ ଯଦି ତାର ମେଣ୍ଟେନାନ୍ସ ମଧ୍ୟ କରିବେ, ସେତେବେଳେ ବି ତ ଇନ୍ସପେକ୍ସନ୍ କରୁଛନ୍ତି, ପ୍ରତିବର୍ଷ ଇନ୍ସପେକ୍ସନ୍ ହେଉଛି ଆମର, ସେତେବେଳେ ରଷ୍ଟିଂ ହେଇନଥିଲା, ନଥିଲେ ତ ସେତେବେଳେ ଆମେ ଷ୍ଟେପ୍ ନେଇଥାନ୍ତୁ। ସାର୍, ଯେତିକି ରଷ୍ଟିଂ ହେଇଛି ସାର୍, ତ ଇଏ ତ ଏବେ ବର୍ଷକ ଭିତରେ ରଷ୍ଟିଂ ହେଇନି, ଇଏ ଦୀର୍ଘ ଦିନର ହେଇଥିବ, କାରଣ ବହୁତ ବଡ଼ ବଡ଼ ହୋଲ୍ ହେଇଛି ତା ମଧ୍ୟରେ। ହଁ, ସେଟା ନେଇ କ'ଣ କହିବୁ? ନାଇଁ, ସେଟା ରଷ୍ଟିଂଟା କେବେ ହେଇଛି ଆମେ ତ କହିପାରିବୁନି, କିନ୍ତୁ ଯାହା ହେଇଛି ସେଟା ତ ରେକ୍ଟିଫାଇ କରିଦେବୁ ଆମେ। ସାର୍, କ'ଣ ରହିବ ଏବେ କାମ, କେବେଠାରୁ ଆରମ୍ଭ ହବ ଖାଲି? ନାଇଁ, ଆମେ ଡିସ୍କସନ୍ କଲା ପରେ ସେଟା କହିପାରିବୁ, କେବେ ଆରମ୍ଭ କରିବୁ, କ'ଣ କରିବୁ, କେତେ ଦିନ ଲାଗିବ, ସବୁ ଡିଟେଲ ବର୍ତ୍ତମାନ ଆମେ କହିପାରିବା। ସାର୍, ଝୁଲାପୋଲ ବର୍ତ୍ତମାନ ନାଇଁ, ସେଟା ତ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ ଆମକୁ, କ୍ରାଉଡ଼ଟା ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ, କେତେ ଲୋକ ଯିବେ କ'ଣ ଆମେ ସବୁ ଡିସ୍କସନ୍ କରିବୁ। ହଁ, ଏବେ ତ 200 କରାହେଇଛି, ପୁଣି ଆମେ ଡିସ୍କସନ୍ କରିବୁ, ଡିସ୍କସନ୍ କଲା ପରେ ଫାଇନାଲ୍ କରିବୁ କେତେ କ'ଣ ହେବ। ଜିଲ୍ଲାପାଳ ଏପଟେ ମଧ୍ୟ କହିଛନ୍ତି କାଲିଠାରୁ କ'ଣ ମରାମତି କାର୍ଯ୍ୟ ଆରମ୍ଭ? ହଁ, କରାହେବ, ମରାମତି କରାହେବ, କେତେ ଦିନ ଲାଗିବ ଆମେ ଡିସ୍କସନ୍ କରିବୁ, ଆଉ ବାହାର କରିବୁ ସେଟା କେତେ ଦିନରେ ସରିବ କାମ। ସାର୍, ଏବେ କାର୍ଯ୍ୟକ୍ରମ ସାର୍, ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ସେମାନେ ଯାତାୟାତ କରିପାରିବେ? ଏବେ ନାଇଁ, ଏବେ ସେ ଡିସ୍କସନ୍ କଲା ପରେ ଆମେ ଫାଇନାଲ୍ ଡିସିଜନ୍ଟା ଦେବୁ।